ଯୋଉଠି ସରକାର ଫେଲ୍ ମାରନ୍ତି, ସେଠି ଏଇଭଳି ୟୁଥ୍ ମାନେ ଆକ୍ଟିଭ ହୁଅନ୍ତି। ଇଏ ଖାଲଟା ଦେଖନ୍ତୁ ଆଜ୍ଞା, ଆମର ପଟିଆ ଷ୍ଟେସନ ରୋଡର ପଟିଆ କଲେଜ ପାଖରେ ହେଇଥିବା ଖାଲଟା ଏଇଟା। ଏଇଟା ଆଜ୍ଞା ଆର ବର୍ଷ ହେଇଥିଲା। ମୁଁ ଆର ବର୍ଷ ବି ଭିଡ଼ିଓ ବନେଇଥିଲି। ଆର ବର୍ଷ କ'ଣ ସିମେଣ୍ଟ ଗୋଟାଏ, ଗୋଡ଼ି କିଲେ ଖଣ୍ଡେ ଆଣିକିରି ଛିଞ୍ଚାଡ଼ି ଦେଇ ପଳେଇଥିଲେ। ପୁଣି ଏ ବର୍ଷ ବର୍ଷା ଦିନ ଷ୍ଟାର୍ଟ ହେବାରୁ ପୁଣି ସେ ଜାଗାରେ ଖାଲ ହେଲା। ତ ମାନେ ଏତେ ଖାଲ ହେଇଯାଇଥିଲା, ସେଇପଟେ ଗାଡ଼ି ମଟର ଯାଇପାରୁନଥିଲା। ଗାଡ଼ି ମଟର ସମସ୍ତେ ସାଇଡ୍ କରି ଯାଉଥିଲେ। ଏଇ ପଟିଆ କଲେଜ ପାଖରେ, ଡିଭାଇଡର ପାଖରେ ଦେଖନ୍ତୁ, ଏଇ ପଟିଆର ଆମର ମହାବୀର ବଜାର କମିଟିର ପିଲାମାନେ, ଏଇ ଭାଇମାନେ ସେ ଆଜି ସେ ଖାଲକୁ ଦେଖନ୍ତୁ କୋଉ ଭଳି ଭାବରେ ସିମେଣ୍ଟ ଆଉ ଗୋଡ଼ିରେ ଆଣିକିରି ଖାଲକୁ ଫିଲ୍ଅପ୍ କରିଛନ୍ତି। କାରଣ ତାଙ୍କୁ ଦେଖାଗଲା, କିନ୍ତୁ ସରକାରଙ୍କ ଆଖିରେ ତ ମାନେ ଆଖି ନାହିଁ, ସେ ଦେଖିବେ କେମିତି? ଦେଖନ୍ତୁ କୋଉ ଭଳି ପିଲାମାନେ ରାତି 10ଟା ବେଳେ ଏ ଖାଲକୁ ବନ୍ଦ କରିକିରି, ମାନେ ଆୱାର୍ଡ ପାଇବା ପାଇଁ ଇଏ ଯୋଗ୍ୟ। ଆକ୍ଚୁଆଲି ଯଦି ସରକାର କାହାକୁ ଆୱାର୍ଡ ଦେବା ପାଇଁ ଚାହାନ୍ତି, ତାହେଲେ ମହାବୀର ବଜାର କମିଟିର ପିଲାମାନଙ୍କୁ ଡାକନ୍ତୁ, ଆୱାର୍ଡ ଦିଅନ୍ତୁ। ଖାଲି ରାସ୍ତାରେ ଗଲେ ହେଲମେଟ ନ ପିନ୍ଧିଲେ ଫାଇନ୍ ପକାନ୍ତୁନି। ଏ ଯୋଉ ଖାଲ ହେଇଥିଲା, ଆ ଦେହରେ ମୋର ତିନିଥର ମୋ ଯୋଉ ସକପଚର ଭାଙ୍ଗିଛି। ମୁଁ କାହା ଉପରେ ଫାଇନ୍ ପକେଇବି? ନା ସେଇଠି କେତେ ଲୋକ ଯାଇଛନ୍ତି, ପଡିଛନ୍ତି। ଯିଏ ଜାଣିନାହାନ୍ତି, ନୂଆ ଯାଉଛନ୍ତି, ତାରି ଉପରେ ଡିଆଁଇକିରି ପଡିକିରି ମାନେ ନାକ କାନ ସବୁ ଫାଟି ଯାଇଛି ତାଙ୍କର। ସେ କଥା କିଏ ବୁଝିବ? ଏଇ ମହାବୀର ବଜାର କମିଟିର ପିଲାମାନଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଏଇଭଳି ପଦକ୍ଷେପ ନେଇକିରି, ଯାହା ହଉ ତାଙ୍କର ଆଖି ଅଛି, କିନ୍ତୁ ସରକାରଙ୍କ ଭଳିଆ ଅନ୍ଧ ସିଏ ନୁହନ୍ତି। ଆଉ ମୁଁ ସରକାରଙ୍କୁ କହିବି, ବିନୀତ ଅନୁରୋଧ, ଭୁବନେଶ୍ୱର ମ୍ୟୁନିସିପାଲିଟି କି ବିଡିଏ ଯିଏ ବି ହୁଅନ୍ତୁ, ଇଏ ଯାହାର କାମ ଥିଲା ଏଇଟା, ଯଦି ସେ କରିନାହାନ୍ତି, ତାହେଲେ ପିଲାଙ୍କୁ ଡାକିକି ଗୋଟେ ଆୱାର୍ଡ ଦିଅନ୍ତୁ, ପେପରରେ ଆଙ୍କ ଫଟୋ ବାହାରୁ।